नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुचे भाग्य भविष्यत लाइफ को। दर्शक बंधु आपमान को प्रश्न आपमान को समस्या उपरे आमर कार्यक्रम भाग्य भविष्यत आपमान को जित प्रश्न रहुचे समस्या रहुचे तले स्क्रीन ने फ्लैश होतवा नंबर रे आपण हमको कॉल करंतु। कॉल करिया बेले आपण आपक सठिक जन्म तारीख जन्म समय एवं जन्म स्थान कहतु। दर्शक बंधु जमती कि आप जानते प्रत्येक दिन आम कि विषय पर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमती मिल पार आप जतक कौन जो अच्छी के मेरेज हम कमी लाइफ पार्टनर आपपारे लाइफ पार्टनर स्वभाव आपण सहित केते मैच कर आपड़ लव मेरेज करेंगे कि आरेंज मेरेज आप जतक अच्छी केबे आपंकर विशेषकर मेरेज हम से देखुं आप जातक कौन जग अच्छे विशेषकर लग्न को देखुं कहीं लग्न आपंकर स्वभाव सेकेंड हाउस आपंकर कथबार्ता फोर्थ हाउस आपंक मानसिक स्थिति सेवेन्थ हाउस आपंकर लाइफ पार्टनर एइट्थ हाउस आप मेरेज कर मेरेज लाइफ केते लॉन्गजेविटी रहइबो केते दीर्घायु रहइबो एवं ट्वेल्थ हाउस स्वामी स्त्री मध्य जहाँ भी संबंध संबंध रखिए से सब जिनस को विशेष भाव में देखने आप जापर केमती रहइबो आपंक मेरेज लाइफ जोने कला जोड़ चंदा से कथा बा। हेलो हेलो आगे कौन तो काय से जानबे आय को विषय रे आनी कौन तो पों को जन्म तारीख बहुत बहुत जन्म तारीख कौन तो 4/2/1990 4/2/1990 आय समय कौन तो 11:45 दिन की राती दिन जन्म स्थान कौन तो कौन जाने चाहती पुओं विषय तार बाहर ठीक अच्छे आज्ञा आप जहाँ भी जाना चाहती बहुत को लेकिन आप प्रश्न रोच लग्न रोज मेष लग्न अग्नितत्व लग्न आप लग्नाधिपति मंगल आप हरस्कोप जेहेतु भाग्य स्थान पोजिशन रखुच मंगल शनि बुध और शुक्र कंजक्शन रोच जेहेतु मेरेज पर आप प्रश्न रोच सेभेन्थ हाउस को फोकस करवा कहीं सेभेन्थ हाउस मेरेजर हाउस सेभेन्थ हाउस लॉर्ड शुक्र स्त्री कारग्रह दाम्पत्य सुखर कारग्रह शुक्र आप जतक जेहेतु बकरी अच्छी शनि मंगल प्रभाव रही मेरेज पर अधिक अहेतुक विलंब होपण जहाँ भी प्रोसेस कर शेष मुहूर्त में अधिक भांगी जबार संभावना रोचे आप जतक किंतु वर्तमान समय देखा नेगेटिव चलिए आप जतक जेहेतु राहु चंद्र बृहस्पति चलती नेगेटिव अच्छे विशेषकर बहुत किना कि विलंब हो जाए आपन को बहुत शीघ्र आप मेरेजर जोग रोच देखूँ 2022 डिसेंबर पर 17 December 2022 पर बहुत भल समय आप मेरेज हो पार घर टू उत्तर पूर्व दिगरे आप मेरेज हम मेरेज पार्टनर स्वभाव आपण सहित मैच कर बहुत भल आटीच्यूड रे बहुत भल फ्यूचर रपंकर फ्यूचर पर गोटे प्रतिकार करूँ मेरेज लाइफ राइट हैंड और मिडिल फिंगर में व्हाइट सेफायर पिंधतु आपों को मैरिज लाइफ आपों को फ्यूचर बहुत पॉजिटिव रहइबो। आउ जणे कले जड़िसंदी अनुगुल तांग सते कथा बा। हेलो हेलो सर नमस्कार। नमस्कार कोन तो काय से जानिबे हम सानो बो विषय रे जानिबे कोन तो पों को जानिबे सर तारो July 7, 2003 दिन 12:24 रे जन्म 7 July 2003 7 July 2003 समय कौन तो समय 12:24 दिन जन्मस्थान कटक सर तार अभी प्लस टू परीक्षा दब अच्छा परीक्षा टा केमतिया हबो आगु को लाइन के गले ता पई कौन पढुचंती वर्तमान कौन पढा पढी करची पिला एबे प्लस टू सेकंड ईयर परीक्षा दब साइंस के आर्ट्स पढुचंती साइंस पढु अच्छा अच्छा ठीक अच्छे आज आप जहाँ भी जानक चाहते विशेषकर कैरियर को लेकिन अधिका चिंता करग्न रोचे आप कन्या लग्न और राशि रोच कन्या राशि जेहेतु लग्नाधिपति राशियाधिपति बुध आप हरस्कोप 10th हाउस पोजिशन रखुच बुध सूर्य शनि और शुक्र कंजक्शन हो बहुत स्ट्रंग अच्छे आप 10th हाउस लॉर्ड बुध
ଯେହେତୁ ଟେନ୍ଥ ହାଉସ୍ରେ ଶୋକର ଅବସର ଅଛି, ବହୁତ ଭଲ ରହୁଛି ଆପଣଙ୍କର ଫ୍ୟୁଚର। ବର୍ତ୍ତମାନ ସମୟ ଦେଖିବା ରାହୁରେ ଶୁକ୍ର ଚାଲିଛି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଚାତକରେ। ସଫ୍ଟୱେୟାର ଇଞ୍ଜିନିୟର ପିଲା ହୋଇପାରିବ, ବିଶେଷ କରି ଟେକ୍ନିକାଲ ସେକ୍ଟର ଆପଣ ଫୋକସ୍ କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ଦେଖିବା ବର୍ତ୍ତମାନ ସମୟ ମଧ୍ୟ ବହୁତ ଭଲ ଚାଲିଛି, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ। ଯାହା ବି ଏକ୍ଜାମିନେସନ୍ ଲେଖିବ ପିଲା ବହୁତ ଭଲ କରିବ, ରେଜଲ୍ଟରେ ବହୁତ ଭଲ କରିପାରିବ ପିଲା। କିନ୍ତୁ କନ୍ସେନଟ୍ରେସନ୍ ସାମାନ୍ୟ ଲେଖ କରୁଛି, ପ୍ରତ୍ୟେକ ସମୟରେ କନ୍ସେନଟ୍ରେସନ୍ କାରଣରୁ ଯାହା ବି ପଢ଼ାପଢ଼ି କରୁଛି ସେହି ହିସାବରେ ଏକ୍ଜାମିନେସନ୍ ଲେଖିପାରୁନାହିଁ, କନ୍ସେନଟ୍ରେସନ୍ ଅଭାବ ରଖୁଛି ପ୍ରତ୍ୟେକ ସମୟରେ। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ବର୍ତ୍ତମାନ ସମୟରେ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଏଜୁକେସନ୍ ପାଇଁ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂସ ଶନେଶ୍ୱରା ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ ଅଛନ୍ତି ଚୌଦ୍ୱାର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ। ନମସ୍କାର ନମସ୍କାର, ମୁଁ ପୁଅ ବିଷୟରେ ଟିକେ ଜାଣିବା ପାଇଁ କୁହନ୍ତୁ। ପୁଅଙ୍କ ଜନ୍ମ ତାରିଖ ଆପଣ? ମୋର ହେଲା 28/11/2010। 28 November 2010। ସମୟ କୁହନ୍ତୁ। 7:30 PM। ଜନ୍ମସ୍ଥାନ କୁହନ୍ତୁ? ବାଲେଶ୍ୱର ହସ୍ପିଟାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପିଲାର ଟିକେ ଦେହଟା ଭଲ ରହୁନି ଆଉ ପାଠ ପଢ଼ା ଉପରେ ଧ୍ୟାନ ଦେଉନି ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ ଆସୁଛି ଆପଣଙ୍କୁ। ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ, ଯେହେତୁ ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଲଗ୍ନାଧିପତି ବୁଧ, ଯେହେତୁ ସେଭେନ୍ଥ ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ରାହୁ ବୁଧର କଞ୍ଜକ୍ସନ୍ ହେଉଛି, ଗ୍ରହଣ ଯୋଗ ସୃଷ୍ଟି ହେଉଛି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଇସ୍ୟୁ ଆସୁଛି, ହେଲ୍ଥରେ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଶନି ମଧ୍ୟ ଆପଣଙ୍କ ଜାତକରେ ଯେହେତୁ ଫୋର୍ଥ ହାଉସ୍ରେ ପୋଜିସନ୍ ହେଉଛି, ମାନସିକ ଅସ୍ଥିରତା ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହୁଛି ପିଲାକୁ। ଯେହେତୁ ସିଂହ ରାଶି ରହୁଛି ଆପଣଙ୍କର ମଘା ନକ୍ଷତ୍ର, ସିଂହ ରାଶି 10/5, ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଯେହେତୁ 6th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ବର୍ତ୍ତମାନ ସମୟ ଚାଲିଛି ଶୁକ୍ର ରାହୁ ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ଯେଉଁ କନ୍ସେନଟ୍ରେସନ୍ ଅଭାବ ରଖୁଛି ପିଲା, ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, 2023 July ପରେ ପରେ, 22 July 2023 ପରେ ପରେ ବହୁତ ଭଲ ସମୟ ଆସୁଛି। ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ, ବହୁତ ଭଲ ପଢ଼ିପାରିବ। କିନ୍ତୁ ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ ବହୁତ ଭଲ ଯୋଗ ଅଛି ପିଲା ପାଇଁ, କାହିଁକିନା ଟେକ୍ନିକାଲ କାରଗ୍ରହ ମଙ୍ଗଳ ଆପଣଙ୍କ ହରସ୍କୋପରେ 6th ହାଉସ୍ରେ ପୋଜିସନ୍ ହେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରସ୍କୋପ, ବହୁତ ମଧ୍ୟ ଫ୍ୟୁଚର ଏଚିଭମେଣ୍ଟ ପାଇପାରିବ ପିଲା। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ହେଲ୍ଥ ପାଇଁ, ଫ୍ୟୁଚର ପାଇଁ, ଏଜୁକେସନ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କ ଏଜୁକେସନ୍, ଆପଣଙ୍କର ଫ୍ୟୁଚର, ଆପଣଙ୍କର ହେଲ୍ଥ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲେଜ ଅଛନ୍ତି ଢେଙ୍କାନାଳରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ ନମସ୍କାର। ନମସ୍କାର କୁହନ୍ତୁ, କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? କ'ଣ ଜାଣିବେ କୁହନ୍ତୁ, କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ? 3/10/2010। ସମୟ କୁହନ୍ତୁ। 12:00-12:15। ଦିନ କି ରାତି? ରାତି 3 ରାତି। ସକାଳ ହେଲେ 4 ରହୁଛି? ହଁ 4। ଜନ୍ମସ୍ଥାନ କୁହନ୍ତୁ ଆଉ ଥରେ କୁହନ୍ତୁ ଜନ୍ମସ୍ଥାନ? ଢେଙ୍କାନାଳ ମେଡିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ଏଜୁକେସନ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ, କନ୍ସେନଟ୍ରେସନ୍ ଅଭାବ ରଖୁଛି ପିଲା। ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ ଏବଂ ରାଶି ମଧ୍ୟ ରହୁଛି କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ରହୁଛି ଆପଣଙ୍କର 9/4। ଯେହେତୁ କର୍କଟ ରାଶିର ଲର୍ଡ ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଲକ୍ଡାଉନ୍ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ଼୍ ସମସ୍ୟା ପିଲାକୁ ଲାଗିକି ରହୁଛି, ହେଲ୍ଥ ଇସ୍ୟୁ ମଧ୍ୟ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଅଧିକା ମାନସିକ ଅସ୍ଥିରତା ପିଲାକୁ ପ୍ରତ୍ୟେକ ସମୟ ଲାଗିକି ରହୁଛି, ପଢ଼ାପଢ଼ିରେ ମଧ୍ୟ ଠିକ୍ ଭାବରେ ମନ ଲାଗୁନାହିଁ ପିଲାର ବର୍ତ୍ତମାନ ସମୟରେ, ବିଶେଷ କରି କାହିଁକିନା ବର୍ତ୍ତମାନ ସମୟରେ ବୁଧରେ ଶନି ଚାଲିଛି, ବିଶେଷ କରି ବର୍ତ୍ତମାନ ସମୟ
ଅଧିକା ନେଗେଟିଭ୍ ରହୁଛି, ହେଲ୍ଥକୁ ନେଇକି ମଧ୍ୟ ଷ୍ଟ୍ରଗଲ୍ କରୁଛି ପିଲା ପ୍ରତ୍ୟେକ ସମୟରେ। ବର୍ତ୍ତମାନ ନେଗେଟିଭ୍ ଅଛି କିନ୍ତୁ ଆଗକୁ ମଧ୍ୟ ନେଗେଟିଭ୍ ମଧ୍ୟ ଚାଲିବାର ଅଛି, କଣ୍ଟିନ୍ୟୁ କରୁଛି, ଅଧିକା ଅଧିକା ଷ୍ଟ୍ରଗଲ୍ ହେଉଛି, ଘାତ ପ୍ରତିଘାତର ଶିକାର ମଧ୍ୟ ପିଲା ହେଇଯାଉଛି, ହେଲ୍ଥକୁ ନେଇକି ଅଧିକା ସଂଘର୍ଷ କରିବ ପିଲା ଲାଇଫ୍ରେ। କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ କିଛି ନା କିଛି ସୁଧାର ଆସିପାରିବ ଆପଣଙ୍କ ପାଇଁ। 2022 ନଭେମ୍ବର ପରେ ପରେ 15 ନଭେମ୍ବର 2022 ପରେ ପରେ ଯାହା ବି କନ୍ସେନ୍ଟ୍ରେସନ୍ ଅଭାବ ରଖୁଛି, ଯାହା ବି ପଢ଼ାପଢ଼ିରେ ଫୋକସ୍ କରିପାରୁନାହିଁ ପିଲା, ପଢ଼ିପାରିବ କିନ୍ତୁ ପଢ଼ାପଢ଼ି ମଧ୍ୟମ ଧରଣ ରହୁଛି, ବହୁତ ଭଲ ପଢ଼ାପଢ଼ି ଆପଣଙ୍କର ଷ୍ଟ୍ରଗଲ୍ କରିବ ପିଲା, କିନ୍ତୁ ପଢ଼ାପଢ଼ି ପାଇଁ, ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମ କ୍ଷେତ୍ରରେ। ଯାହା ବି ଷ୍ଟ୍ରଗଲ୍ କରୁଛି ପିଲା ହେଲ୍ଥକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି, ବହୁତ ଭଲ କରିପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଦେଖୁଛନ୍ତି ଯେମିତିକି ବିଶେଷ କରି ବିବାହକୁ ନେଇକି ଆପଣଙ୍କର ବହୁତ ସମୟରେ ପ୍ରଶ୍ନ ଆସୁଛି, ବହୁତ ସମୟରେ କନଫ୍ୟୁଜନ୍ ମଧ୍ୟ ମନ ଭିତରେ ଆସିଯାଉଛି, କାହିଁକିନା ବହୁତ ସମୟରେ ଦେଖାଯାଉଛି, ସମସ୍ୟା ଦେଖାଯାଉଛି, ମ୍ୟାରେଜ୍ ଲାଇଫ୍କୁ ନେଇକି ଇସ୍ୟୁ କ୍ରିଏଟ୍ ହେଉଛି। ସେଥିପାଇଁ ଆପଣଙ୍କ ଜାତକରେ ଦେଖୁଛନ୍ତି କ'ଣ ଯୋଗ ଅଛି ବିଶେଷ କରି ବିବାହ ପାଇଁ। ଆଉ ଜଣେ କଲେ ଜଣେଛନ୍ତି ସମ୍ବଲପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ମୁଁ ସମ୍ବଲପୁର କହୁଛି, ମୋ ନାଁ ଗୌରୀ। ଆଚ୍ଛା, କୁହନ୍ତୁ କ'ଣ ଜାଣିବେ, କାହା ବିଷୟ ଜାଣିବେ ଆପଣ? ଆଜ୍ଞା, ମୁଁ ମୋ ମୋ ବିଷୟରେ କିଛି ଜାଣିବା ଲାଗି ଯାଉଛି, ମୋର ଗୋଡ଼ ହାତ ବେଶୀ ଦରଦ ହେଉଛି। କୁହନ୍ତୁ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 1977 ମସିହା ଏପ୍ରିଲ 4 ତାରିଖ। 4 ଏପ୍ରିଲ 1977 ସମୟ କୁହନ୍ତୁ। ବାପାଙ୍କ ଘର କଣ ଜାଣିବାକୁ ଚାହୁଁଛନ୍ତି ଆପଣ ନିଜ ବିଷୟରେ? ସମସ୍ୟା ଦେଖାଯାଉଛି ପ୍ରତ୍ୟେକ ସମୟରେ, ବିଶେଷ କରି ଆର୍ଥରାଇଟିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଧିକ ରହୁଛି ଆପଣଙ୍କୁ। ଜଏଣ୍ଟ ପେନ୍, ବଡି ପେନ୍, ଆଣ୍ଠୁ ଗଣ୍ଠି ରିଲେଟେଡ୍ ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ଏବଂ ଚନ୍ଦ୍ର ଯେହେତୁ 12th ହାଉସ୍ରେ ପୋଜିସନ୍ ରଖୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଖର୍ଚ୍ଚ ଆସିଯାଉଛି ଆପଣଙ୍କୁ, ଅଧିକା ଫିନାନ୍ସିଆଲ୍ ଲସ୍ ହେଉଛି ଆପଣଙ୍କୁ, ଅନ୍ୟକୁ ସହଜରେ ବିଶ୍ୱାସ ମଧ୍ୟ କରିଯାଉଛନ୍ତି ଆପଣ। ଯେହେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର 14/6, କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ଘରେ 7th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି। ଯାହା ବି ଲାଇଫ୍ରେ ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ବହୁତ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, କିଛି ନା କିଛି ନିଜର ମଧ୍ୟ ଲସ୍ କରୁଛନ୍ତି। ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଭିତରକୁ ଆପଣ ନିଜେ ହିଁ ଟାଣିକି ଆସୁଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ନେଗେଟିଭ୍ ଚାଲୁଛି, କାହିଁକିନା ଶନିରେ ବୁଧ ଚାଲିଛି, ହେଲ୍ଥକୁ ନେଇକି ଅଧିକା ସମସ୍ୟା ରହୁଛି ବର୍ତ୍ତମାନ ସମୟ। କିନ୍ତୁ ଆଗକୁ ଶନିରେ କେତୁ ଚାଲିବାର ଅଛି, ହେଲ୍ଥକୁ ନେଇକି ବିଶେଷ କରି ଅଧିକା ସମସ୍ୟା ଫେସ୍ କରିବେ ଆଗକୁ ମଧ୍ୟ। କିନ୍ତୁ ଧୀରେ ଧୀରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ। ଦେଖନ୍ତୁ 2022 ସେପ୍ଟେମ୍ବର ପରେ ପରେ 12 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, କିଛି ନା କିଛି ସୁଧାର ହୋଇପାରିବ। ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ମ୍ୟାନେଜ୍ କରିପାରିବେ ଆପଣ। କିନ୍ତୁ ଯାହା ବି ଆପଣଙ୍କ ଫିନାନ୍ସିଆଲ୍ କଣ୍ଡିସନ୍ ରହୁଛି, ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବିଶେଷ କରି ଫିନାନ୍ସିଆଲ୍ ଗେନ୍ ଆପଣଙ୍କୁ ହୋଇପାରିବ। 2023 ଜୁନ୍ ପରେ ପରେ 20 ଜୁନ୍ 2023 ପରେ ପରେ ବହୁତ ଭଲ ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଯେହେତୁ 12th ହାଉସ୍ରେ ଚନ୍ଦ୍ର ଅଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଖର୍ଚ୍ଚ କରିବେ ଆପଣ, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଫିନାନ୍ସିଆଲ୍ ଗେନ୍ ପାଇଁ ଏବଂ ଆପଣଙ୍କର ଗ୍ରୋଥ୍ ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସହ ଶନିଶ୍ୱର ନାମ, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହେଲ୍ଥ ରହିବ ଆପଣ, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେ ଜଣେ ବ୍ରହ୍ମପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ,
ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର୍ ମୋ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ମୋ ଜନ୍ମ ତାରିଖ 8/12/71 8 December 71 1971 ସମୟ କୁହନ୍ତୁ ସମୟ ସକାଳ 6:20 ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ବରହମପୁର ସାର୍ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ ସ୍ୱାସ୍ଥ୍ୟ ଆର୍ଥିକ ପରିସ୍ଥିତି ମନଟା କାହିଁ କେବେ ହେଲେ ଭଲ ଲାଗୁନି ଠିକ୍ ଅଛି ଆଜ୍ଞା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ହେଲ୍ଥକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ମାନସିକ ସ୍ଥିତିକୁ ନେଇକି ମେଣ୍ଟାଲ କଣ୍ଡିସନକୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟ ଦେଖିବା ଲଗ୍ନ ଆପଣଙ୍କୁ ରହୁଛି ବିଛା ଲଗ୍ନ କାହିଁକିନା ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ ହେଲ୍ଥ କେମିତି ରହିବ ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ ଯେହେତୁ ଲଗ୍ନାଧିପତି ମଙ୍ଗଳ ଉପରେ ଶନିର ପ୍ରଭାବ ରହୁଛି ପ୍ରତ୍ୟେକ ସମୟରେ ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଆପଣଙ୍କ ରାଶି ମଧ୍ୟ ରହୁଛି ସିଂହ ରାଶି ମଘା ନକ୍ଷତ୍ର ସିଂହ ରାଶି 10/5 ଯେହେତୁ ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଉପରେ ମଧ୍ୟ ଶନିର ପ୍ରଭାବ ରହୁଛି ଶନିର ଦୃଷ୍ଟି ରହୁଛି ବୃହସ୍ପତି ହେଲ୍ଥର କାରଗ୍ରହ ଯେହେତୁ ଲଗ୍ନର ପୋଜିସନ୍ ରଖୁଛି ବହୁତ ପଜିଟିଭ କିନ୍ତୁ ବୃହସ୍ପତି ଉପରେ ମଧ୍ୟ ଶନିର ପ୍ରଭାବ ରହୁଛି ଶନିର ଦୃଷ୍ଟି ରହୁଛି ସେଥିପାଇଁ କିଛି ନା କିଛି ଦୀର୍ଘକାଳୀନ ରୋଗ ଆପଣଙ୍କୁ ରହୁଛି ବଡି ପେନ୍ ନ୍ୟୁରୋଲୋଜିକାଲ ସମସ୍ୟା ଜଏଣ୍ଟ ପେନ୍ ଏବଂ ବ୍ଲଡ୍ ସୁଗାର ଲେବୁଲରେ ଆପଣଙ୍କୁ ଫ୍ଲକ୍ଚୁଏସନ୍ ଆସୁଛି ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ବିଶେଷ କରି ମାନସିକ ସ୍ଥିତି ମଧ୍ୟ ଖରାପ ହେଉଛି ଅଧିକା ଏଗ୍ରେସିଭ୍ ସ୍ୱଭାବ ମଧ୍ୟ ଆସିଯାଉଛି ଅଧିକା ଚିନ୍ତା କରୁଛନ୍ତି ଆପଣ ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି ଆପଣଙ୍କ ଭିତରେ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି କାହିଁକିନା ରାହୁ ଦଶା କଣ୍ଟିନ୍ୟୁ କରୁଛି ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ମାନସିକ ସ୍ଥିତି ପାଇଁ ମଧ୍ୟ ଖରାପ ରହୁଛି 21 October 2022 ପର୍ଯ୍ୟନ୍ତ 21 October 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ହେଲ୍ଥକୁ ନେଇକି ମାନସିକ ସ୍ଥିତିକୁ ନେଇକି ବହୁତ ପଜିଟିଭ୍ ରହିବ ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ମାନସିକ ସ୍ଥିତି ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମେଣ୍ଟାଲ କଣ୍ଡିସନ ବହୁତ ପଜିଟିଭ୍ ରହିବ ଆପଣଙ୍କର ଏବଂ ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେର୍ ପିନ୍ଧନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ୟେଲୋ କଲର୍ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ହେଲ୍ଥ ରହିବ ଫ୍ୟୁଚର୍ରେ ଆଉ ଜଣେ କଲର୍ ଜଣେ ଚିନ୍ତା ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ କୁହନ୍ତୁ ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ ଅଗଷ୍ଟ 20 2003 ସମୟ କୁହନ୍ତୁ ରାତି 8:45 2003 ଜନ୍ମସ୍ଥାନ କୁହନ୍ତୁ କୋରାପୁଟ କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ କଣ ପଢୁଛି ବର୍ତ୍ତମାନ ସାଇନ୍ସ ପଢୁଛି କି ଆର୍ଟ୍ସ ପଢୁଛି ପିଲା ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ବିଶେଷ କରି ଦେଖିବା ଆପଣଙ୍କ ହରୋସ୍କୋପ୍ରେ କାହିଁକିନା ଆପଣଙ୍କର କ୍ୟାରିୟର୍କୁ ନେଇକି ଅଧିକା ଚିନ୍ତା ଆସୁଛି ହେଲ୍ଥକୁ ନେଇକି ମଧ୍ୟ ପିଲା ଷ୍ଟ୍ରଗଲ୍ କରିବ ଏବଂ କନ୍ସେଣ୍ଟ୍ରେସନ୍କୁ ନେଇକି ମଧ୍ୟ ପିଲା ଷ୍ଟ୍ରଗଲ୍ କରିବ କାହିଁକିନା ଲଗ୍ନ ରହୁଛି ଆପଣଙ୍କ ମୀନ ଲଗ୍ନ ଯେହେତୁ ଏଥିକାଲ ଲଗ୍ନ ରହୁଛି ଏବଂ ଜଳ ତତ୍ତ୍ୱ ଲଗ୍ନ ଆପଣଙ୍କର ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 6th ହାଉସ୍ରେ ପୋଜିସନ୍ ନେଉଛି ଅଧିକା ଷ୍ଟ୍ରଗଲ୍ କରିବେ ହେଲ୍ଥକୁ ନେଇକି ସମୟ ସମୟରେ ହେଲ୍ଥ ଇସ୍ୟୁ ଆପଣଙ୍କୁ ଆସିଯିବ ଏବଂ ଆପଣଙ୍କ ରାଶି ଯଦି ଦେଖିବା ବୃଷ ରାଶି ରହୁଛି କୃତିକା ନକ୍ଷତ୍ର ବୃଷ ରାଶି 3/2 ଯେହେତୁ ବୃଷ ରାଶିର ଲର୍ଡ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 6th ହାଉସ୍ରେ ସୂର୍ଯ୍ୟ ବୃହସ୍ପତି ଏବଂ ବୁଧ ସହିତ କଞ୍ଜକ୍ସନ୍ କରୁଛି ଶୁକ୍ର ଏବଂ ବୃହସ୍ପତି ଅସ୍ତ ରହୁଛନ୍ତି ସେଥିପାଇଁ ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି କନ୍ସେଣ୍ଟ୍ରେସନ୍କୁ ନେଇକି ଏଜୁକେସନ୍ରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ ପିଲା ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ ହେଉଛି ଏବଂ ରାହୁ ଦଶା ମଧ୍ୟ କଣ୍ଟିନ୍ୟୁ କରୁଛି ଯେହେତୁ ରାହୁ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ଚନ୍ଦ୍ରଗ୍ରହଣ ଯୋଗୁଁ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି ବହୁ ସମୟରେ ପିଲା ଭିତରେ ଅଧିକା ଶୀଘ୍ରତା ଆସିଯାଉଛି ମନ ଭିତରେ ଅଧିକା ହରିନେସ୍ ରହୁଛି ଶୀଘ୍ରତା ଯୋଗୁଁ ପ୍ରପର୍ଲି ପଢ଼ାପଢ଼ି କରିପାରୁନାହିଁ ଅଧିକା ଓଭର୍ କନ୍ଫିଡେନ୍ସ ମଧ୍ୟ ପିଲା ଭିତରେ ଆସିଯାଉଛି ଯାହା ବି ପଢ଼ାପଢ଼ି କରୁଛି ଏକ୍ଜାମିନେସନ୍ରେ ଠିକ୍ ଭାବରେ ଲେଖିପାରୁନାହିଁ ରେଜଲ୍ଟ ଖରାପ କରୁଛି ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ବିଶେଷ କରି ଦେଖନ୍ତୁ ମେଡ଼ିକାଲ ଫିଲ୍ଡରେ ଆପଣ ପଢ଼ିପାରିବେ ନର୍ସିଂ କରିପାରିବେ ମେଡ଼ିକାଲ ଫିଲ୍ଡ ପାଇଁ ମଧ୍ୟ ଆପଣ ଏଣ୍ଟ୍ରାନ୍ସ ଲେଖନ୍ତୁ ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ କାହିଁକିନା 6th ହାଉସ୍ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି 6th ହାଉସ୍ରେ ପଜିଟିଭ୍ ପ୍ଲାନେଟ୍ ଇନ୍ଫ୍ଲୁଏନ୍ସ ରହୁଛି
ଯାହା ବି ପ୍ରତିଯୋଗିତା ପରୀକ୍ଷାରେ ଆପଣ ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ, ସକ୍ସେସ୍ ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ମିଳିପାରିବ। ବହୁତ ଭଲ ସମୟ ଆପଣଙ୍କର ଚାଲିବାର ଅଛି ଆଗକୁ। 2023 ମେ ପରେ ପରେ 20 ମେ 2023 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର। ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ ଏଜୁକେସନ୍ କ୍ଷେତ୍ରରେ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ କନ୍ସେନଟ୍ରେସନ୍ ପାଇଁ, ଯେଉଁ ଏଜୁକେସନ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟର୍ ପିନ୍ଧନ୍ତୁ ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ବ୍ଲୁ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିଶେଷ କରି ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି କେମିତି ମିଳିପାରିବ, ଘରେ ଆପଣଙ୍କୁ କେତେ ସୁଖ ମିଳିପାରୁଛି, ସେସବୁ ଜିନିଷକୁ ଦେଖିବା ପାଇଁ ଆପଣଙ୍କ ଜାତକରେ ଚେକ୍ କରୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି। ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣ କେମିତି ପାଇପାରିବେ ସେଥିପାଇଁ ଦେଖନ୍ତୁ, ସୁଖର କାରାଗ୍ରହ ଆପଣଙ୍କ ଜାତକରେ କେତେ ଷ୍ଟ୍ରଙ୍ଗ୍ ଅଛି, ସୁଖର କାରାଗ୍ରହ ଶୁକ୍ର ଆପଣଙ୍କ ଜାତକରେ କେତେ ଷ୍ଟ୍ରଙ୍ଗ୍ ଅଛି, କେତେ ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରଖୁଛି ଆପଣଙ୍କ ହରୋସ୍କୋପ୍ରେ। ଆପଣଙ୍କ ଜାତକର ଫୋର୍ଥ ହାଉସ୍ ସୁଖ ସ୍ଥାନ, ଫୋର୍ଥ ହାଉସ୍ର ଲର୍ଡ଼ ପ୍ରଭ କଣ୍ଡିସନ୍ ମଧ୍ୟ ଦେଖନ୍ତୁ। ଫୋର୍ଥ ହାଉସ୍ର ଲର୍ଡ଼ର ଯଦି କଣ୍ଡିସନ୍ ବହୁତ ଷ୍ଟ୍ରଙ୍ଗ୍ ରହୁଛି, ଫୋର୍ଥ ହାଉସ୍ର ସ୍ୱାମୀ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ, ତାହେଲେ ବହୁତ ଭଲ ସୁଖ ଆପଣ ପାଇପାରିବେ। ଏବଂ ସୁଖ କାରାଗ୍ରହ ଶୁକ୍ର ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ, ତାହେଲେ ବହୁତ ଭଲ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ। ପରିବାରକୁ ନେଇକି ବହୁତ ଖୁସି ରହିବେ ଆପଣ, ମନ ଭିତରେ ଅଧିକା ହାପିନେସ୍ ରହିବ। କିନ୍ତୁ ଯଦି ଶୁକ୍ର ଅସ୍ତ ଅଛି, ଶୁକ୍ର ବକ୍ରି ଅଛି, ପାପଗ୍ରହଙ୍କର ପ୍ରଭାବ ଅଛି, ତାହେଲେ ପାରିବାରିକ ଅଶାନ୍ତି ପ୍ରତ୍ୟେକ ସମୟରେ ଲାଗିକି ରହିବ ଆପଣ। ପ୍ରତ୍ୟେକ ସମୟରେ ପରିବାରକୁ ନେଇକି ଅଧିକା ଟେନସନ୍ ରହିବ ଆପଣଙ୍କର। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣଙ୍କ ଜାତକରେ। ଶୁକ୍ର ରାହୁର କଞ୍ଜକ୍ସନ୍ ଯଦି ରହୁଛି, ପାରିବାରିକ ସୁଖ ଶାନ୍ତିର ପ୍ଲାନେଟ୍ ରାହୁ ମାୟାକାର ଗ୍ରହ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି, ତାହେଲେ ଆପଣ ନିଜର ଚରିତ୍ର ଉପରେ କିଛି ନା କିଛି ପ୍ରଶ୍ନଚିହ୍ନ ପ୍ରତ୍ୟେକ ସମୟ ଲାଗିବ। ଆପଣ କନ୍ସେନଟ୍ରେଟ୍ କରିପାରିବେ ନାହିଁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ମଧ୍ୟ ହୋଇଯାଏ, ବିଶେଷ କରି ଶୁକ୍ର ରାହୁର କଞ୍ଜକ୍ସନ୍ ଯଦି ଆପଣଙ୍କ ଜାତକରେ ଅଛି। ଏବଂ ଆପଣଙ୍କର ରାଶି ରହୁଛି ମିଥୁନ ରାଶି, ସିଂହ ରାଶି ଏବଂ ମକର ରାଶି ଯଦି ରହୁଛି, ଆପଣ ଅଧିକା ଷ୍ଟ୍ରଗଲ୍ କରିବେ। ଶୁକ୍ର ରାହୁର କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କ ଜାତକରେ, ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣଙ୍କ ଜାତକରେ। କାହିଁକିନା ସୁଖ କାରାଗ୍ରହ, ପରିବାର କାରାଗ୍ରହ ଶୁକ୍ର ଏବଂ ବୃହସ୍ପତି ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ପରିବାରକୁ ନେଇକି ବହୁତ ଭଲ ସୁଖ ଆପଣଙ୍କୁ ମିଳିପାରିବ। ପାରିବାରିକ ସୁଖ ଶାନ୍ତି ଆପଣ ପ୍ରପର୍ଲି ପାଇପାରିବେ। କିନ୍ତୁ ଯଦି ଶୁକ୍ର ପାପଗ୍ରହଙ୍କର ପ୍ରଭାବ ରହିଛି, ବୃହସ୍ପତି ମଧ୍ୟ ପାପଗ୍ରହଙ୍କ ପ୍ରଭାବ ରହିଛି, ତାହେଲେ ହେଲ୍ଥକୁ ନେଇକି, ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି, ପାରିବାରିକ ସ୍ଥିତିକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ। ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆକସ୍ମିକ ଭାବରେ ଆସିଯିବ ଆପଣଙ୍କ ସହିତ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣଙ୍କ ଜାତକରେ। ମ୍ୟାରେଜ୍ ପାର୍ଟନର୍ଙ୍କ ଜାତକରେ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣ ଉଭୟଙ୍କ ଜାତକ, ଉଭୟଙ୍କ ହରୋସ୍କୋପ୍, ବିଶେଷ କରି ସେଭେନ୍ଥ ହାଉସ୍, କାହିଁକିନା ସେଭେନ୍ଥ ହାଉସ୍ ମ୍ୟାରେଜ୍ ପାର୍ଟନର୍ଙ୍କ ହାଉସ୍, ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ରହିବ, ବହୁତ ଭଲ ସମ୍ବନ୍ଧ, ବହୁତ ଭଲ ସମ୍ପର୍କ ଆପଣ ଉଭୟ ସ୍ଥାପନ କରିବେ। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି ମ୍ୟାରେଜ୍ ପାଇଁ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।